일라도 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 너무 잘 나기도 원래 가도 아트 사라 디제 바지 잘리지 소나 요들에 빠레 불러 에프로 바지 에프로 바지 ଲୋକ ଦେଖ ତା ପାଇଁ ପାରା ହେଇଛି ଏପଟେ ଶୋଇଯାଏ ମୋ ପଟେ ରାତି ଶୋଇପଟେ ଲାଇଟ୍ ମୋ ଉପରେ ଶୋଇ ପଡ଼ିଲା ସେଇଟା ତାକୁ ଘୁଞ୍ଚାଇଲି ଘୁଞ୍ଚାଇଲି ଠାଇଲା କଥା ଶୋଇଯା ସକାଳ ଖରା ଭିଉ ଯା ହାଏ ମାଇଲ ରାତିରେ କ'ଣ ଶୋଇଥିଲ ରାତିରେ କ'ଣ ଶୋଇଥିଲ ତମେ ମାଉସୀ ଯାଉଥିଲ ଘରକୁ ଘରକୁ ଯାଉଥିଲ ମାଉସୀ ନା ଇଆଟା କ'ଣ କରୁଛ ହେରା ଦେଖ ରାତ ତଳେ ଅଛନ୍ତି ମାଲେ କ'ଣ କରୁଛ ହେରା ପୁନି ଶାଗ ଦେଖେ ଦୁଇ ଜଣଙ୍କୁ ଏଇଠି ମାଉସୀଟେ ଗିଲ ମାମୁଁ ମାମୁଁ ସେଇଠି ହୁଅ କି ଯାଉଛୁ ମାମୁଁ ଯା ମାଟା ନେଇଯିବୁ ଶୋଇଦେବୁ ହଲା ରେ ହଲା ତା ଗୋଟେ ଦୁଇଟା ହଲା ନାଇଁ ଉଠିଲନି ଅଜା ହାଏ ହାଇଟା ଯାଇନି ଗୁହ ଗଦା ଆଣୁଛନ୍ତି ଶାଗ ଆଗୁନାହାନ୍ତି ସେ ଗୁଡ଼ ଭଲ ହେଉଛି ଅଜା ଧରିନି ଖାସ ଶାଗ ଶୋଖିନି ଲଗେଇଛନ୍ତି ଲାଟିନ ଘରଟା ପାଣି କଠା ହେଉଛି ଲେମ୍ବୁ ଗଛ ଲେମ୍ବୁ ଗୋଟେ ହେଇଛି ଲେମ୍ବୁରା ଆମ୍ବ ଗଛ ରଖିଥିଲେ ସୁଜନା ଗଛ ଲାଟିନ୍ଟା ଛୋଟିଆ ଲାଟିନ୍ଟା ଏଇଠି ଥିଲା ଆଗରୁ ଥିଲା ତ ଏପଟେ ବଡ଼ ଲାଟିନ୍ଟା କରିଦେଇଛନ୍ତି ଆଉ ବାଇଗଣ ଗଛ ଲାଗିଛି ଲେମ୍ବୁ ଗଛ ସୁଜନା ଗଛ ବର୍ତ୍ତମାନ ପ୍ରସ୍ତୁତ ସରିଲା ଯିବା ଜରୁରୀ ଧୋଇ ହେବା ବର୍ତ୍ତମାନ ଅଜାଘର ଦୋକାନରେ ପହଞ୍ଚିଗଲି ମୁଁ ଟମାଟୋଟା ଧରି ଯାଅ ମୁଁ ଅଛି ଏଠେ ମୁଁ ଯାଅ ଧରିକି ଘରେ ଅଛି Yeah.
ଖେଳିଲି ବ୍ରସ ଧରିଥିବୁ ନା କ'ଣ ଦୋକାନଟା ଖାଲି ଖେଳିଲେ ଲାଗୁଛି ନା କ'ଣ ଠିକ୍ ଅଛି ମାମୁଁ ଥଣ୍ଡାଟା କାହିଁ ଥଣ୍ଡା ବନେନି ମାମୁଁର କମ୍ପ୍ୟୁଟର କାମ ଜେରକ୍ସ କାମ ଏପଟେ ଜେରକ୍ସ କାମ ଷ୍ଟେସନାରୀ ହେଲା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ସାଇଡ଼୍ ଏଇଟା ହେଉଛି ପନିପରିବା ସାଇଡ଼୍ ଏଇଟା ହେଲା ଦୋକାନ ହେଲା ଥଣ୍ଡା ବ୍ରେଡ୍ ଦେଇଛି ଆଉ ଦୋକାନୀ ସେ ଦେଶ ଯେ ମୁଁ ଆଉ ଜାଣିନି କିଛି ମୋ ଭୁଲି ଗଲି ସବୁ ପାଉଡ଼ର ବେପାରୀ ଆସିଲା ଯେ ଦେଉଛନ୍ତି ପାଉଡ଼ି ବର୍ତ୍ତମାନ ଆମର ମିଠା ମୁଢି ଖାଇବା ହେଉଛି କାଲି ଯେଉଁ ଆଣିଥିଲୁ ରାଗିନି ସେଇଟା ରଖିଦେଲନି କାଲି ସେ କ'ଣ କରିବେ ଆଣ ଆରେ ଆଣ ଆଣ ଗୋଟେ ଆଉଛ ନା ଫେରିଦେଲ ଦୌଡ଼ ଯାଅ ତେଲ ଭଲ ଦେଖାହଲା ପାଣି ଶୁଖିଲା ଶୁଖିଗଲାନି କିଏ ଗଲା ଆସିଗଲା ମାଉସୀ ବିସ୍କୁଟ ପୋଡ଼ିଏ ଖାଉଛନ୍ତି ପୋଡ଼ିଏ ଦେଉଛନ୍ତି ପରେ ପୁଣି କଥା ହେଉଛନ୍ତି ବିସ୍କୁଟଟା ଫାଙ୍କି ଯାଉଛି ତାକୁ ଖୋଲା ଦେଖି ଜାଣି ଜାଣି କର ଭାଙ୍ଗୁଛେ ନାହିଁ ରେଡ଼ି ରେଡ଼ି ଖାଇବା ବର୍ତ୍ତମାନ ଆମର କ'ଣ ଚେମଣା ସୋନା ହଗରା ବର୍ତ୍ତମାନ ଆମର ଚେମଣାକୁ ହଗରା ଗାଡ଼ି ଫାଇଟିଂ ହେବ ଏଠି ହେଲା ଅଟୋ ଚେମଣାର ଏଠି ହେଲା ଟ୍ରେନ୍ ଦେଖିବା କାହାର ପାରୁଛି ଆଉ ତୁ ପଡ଼ିବ ତୁ ପଡ଼ିବ ତୁ ପଡ଼ିବ ତୁ ସେପଟ ସାଇଡ଼୍ ହେବ ଚେମଣା ଏପଟେ ବସୁ ଧ ତୁ ହଁ ଚଲ କାହାର ମାର୍ପିଟ୍ ଦେହ ଭଲ ହେଉଛି ଆଉ କାହିଁକି କରୁଛୁ ତୋ ଅଟୋ ତତ୍ ଥାକିଲା ଏମିତି ହବ ନେଲା କୁନ୍ଦୁରୀ ତୁ ଟାଣିକି ଦେ ତୁ ତ ଅଟୋଟା ଟ୍ରେନ୍ଟା ଭାଙ୍ଗିଦେବୁ ଯାହା ତୋ ଅଟୋଟା ରାଗିଲାନି ହେଡ଼େ ଏମିତି ନାହିଁ ଟାଣିକି ଦେ ଟାଣିକି ଦେ ହଁ ଯାହା ତୋ ଅଟୋ ହାଣ୍ଡିଲେ ମକା ହେଇଯାଇଛି ଭାଙ୍ଗିଯ ତା ଚକା ବାହାରି ହେବ ଅଟୋ ଚକା ବାହାରି ହେବ ଯାହା ତୋ ତୋ ଅଟୋ କ୍ରାସ୍ ହେଇଗଲା କହିଲା ତୋ ଅଟୋଟା ଧଇଲୁ ଧଇଲୁ ଏମିତି ଗୋଟେ ଏମିତି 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 ଯାହା ଯାହା ତୋ ଅଟୋ କ୍ରାସ୍ ହେଇଗଲା ହେଡ଼େ ଆଉଥରେ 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 ହଁ ଜଲ୍ଦି ଜଲ୍ଦି ଯାହା
ଲୋକମାନେ ତ ବସିଛନ୍ତି, ଅଟୋ ଭିତରେ ଲୋକମାନେ ଅଛନ୍ତି। ଛାଡ଼ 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 ଦେଖି ଦେଉଛି ତା ପଛଆଡ଼ ପଶିଗଲାନି ଅଟୋଟା। ଖାଇବେ ଆଉ ଦେଉନୁ ଗାଈଟାକୁ ଆଉ, ତ ରୁଟି ଖାଇଦେଲା। ବର୍ତ୍ତମାନ ମୁଁ ବସିଛି ଦୋକାନରେ, ବେପାରୀ କେହି ନାହାନ୍ତି, ମାନେ ଗାଁ ରାଖ ସେ ତ ଆମ ଏଠି ପେଟେଇକି ଶୋଇଛି। ତିନି ଚାରି ଦିନ ହେଲା ଠିକ୍ ଶୋଇଛି ଯେ, ଆଉ ବେଳା ଟାଇମ୍ରେ ମୋ ମାଇକିନା ମିଦୁ ଆସିବ ଏବଂ ତାଙ୍କ ସେ ଆସିବେ, ଆସିବା ଆଉ ଥରେ ଦେଖି ଆଉ। ବର୍ତ୍ତମାନ ଆମେ ଆସିଛୁ ବଜାର, ମୋର ଆଙ୍କୁ ସାବୁନ ହେଇଟା କ'ଣ ବନେଇବୁ ରାମ୍ପା ରାମ୍ପା ଜାଣିନାହାନ୍ତି ମୋ ଜାଲା କାଠ ମିସ୍ତ୍ରୀ ଏବେ ଛାଡ଼ି ଦେଇଛି ଟିକେ, ସବୁ ହତିଆର ସବୁ ଅଛି। କ'ଣ କହୁଛୁ ଲାଇନ୍ ଜାଣନ୍ତୁ ଗାର ତ ହତ୍ୟା ବ୍ୟବସ୍ଥା ଘରେ ଅଛି ନାହିଁ, ହତ୍ୟା ବ୍ୟବସ୍ଥା ପଡ଼ିଲେ କ'ଣ କରିବୁ ବନ୍ତା ଅଛି ଆସି ସାରିଲାନି, ଯାଉଛି ଏବେ ଆଣିବା ପାଇଁ। ଚାବିଟା ଆଣିଲ ଚାବିଟା ଆଣି ବନ୍ତା ଅଛି। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ଏ ବନ୍ତା ଅଛି, କୋଉଟା ଆଇଲୁ କୋଉଟା ଆଇଲୁ ଗଲା ସେ ଗୋଟେ ଖୋଲି ସାରିନି, କ'ଣ ଆଣିଛି ମୋ ଅଛି ଦାଦା ଆଗକୁ ଖୋଲି ସାରିନି। ଏଇଟା କ'ଣ ଲେମ୍ବୁରା ବରା ବରା ଆଳୁଚ ଗରମ ନାହିଁ ଆଉ କ'ଣ ଆଣିଛି ସେଗୁଡ଼ା। ବର୍ତ୍ତମାନ ଅଜାର ଏଇଟା ହେଇଗଲା କି କହିପାରିବ କମେଣ୍ଟରେ କୁହ ଯେ ଏଇଟା କ'ଣଟା, ମାନେ ଅଜାକୁ କ'ଣ ହେବ କ'ଣ ବନେଇବାକୁ ଚାହୁଁଛି ଇନ୍ଦିରା। ଏଇଟା ଫୁଲ୍ ଅଛି, ଏଇଟା କଣ୍ଟା ମରା ଯିବ, ଏଇଟା ପାଇପ୍ ଏଇଟା ସିଧା କରିଦିଅ ଆମେ ଏମିତି ଆମ୍ପା ହେବା ଆଉ, କ'ଣ ଆମ୍ପିବ ଏଇଟା କମେଣ୍ଟ କର। ପିଠି ଆମ୍ପିବା ତ ଭଲ ହେଇଯା ମୁହଁ ଆମ୍ପିବାକୁ
गाधला हो गाम छ लगा नै ए नंगला ए ए ए ए हां जे भिड हला रे अरे देखे भिड हला नि त पापा को छ जीव हां धरि मुतुदा पळे वर धरि मुतुदाडा योडे हां तो राइड अपन बाहर मुतुजी कोड़ा जीव पो हां देखे तो मुहा देखा कोड़ा जीव कोड़ा जीव तो कह এইটা কোটা শিখি যাবে কোটা কটা আসিস মতো কহ না পঠাই দেবে কটা আসিছু বন্ধ কমাই বন্ধ আজি খেলি বর্তমানে আমি আসিছু ক্যামেরা সব ধরে ধরা পড়ে যাই আমি আসিছু গাধেয়া বন্ধপুর টাইম তুমি শুনলে বা কে গাধেনি মনে করছু টাইম হলানি 12:40 টাইম হলানি মামু কলি সকালে আমি গাধেয়া পড়বি ସେ କହୁଛି ଗାଧେଇବୁ ତ ରହିଏ ଆଉ ଯାହା ମୋତେ ଲାଗିଲି ଯେ ବେଟେ ସେଟା ସରିଲା ଆଉ ମାମୁଁ ଏଇଟା ଆମେ କଣ୍ଡୁଆର ମୋର ବୋଇଛୁ ଏଠି ମାମୁଁ ଏଇଟା ଆସୁ ଏଇଟା ଠିଆ ହେଲା କ'ଣ ଖରାପ ଲାଗିଲାନି ପଛରେ ତ ଆସୁଥିଲା ଆସିଲା ପରେ ଗାଧେଇବୁ ଆଉ ଏଇଟା ବନ୍ଧଟା ଆଉ କାଲି ତ ଦେଖାଉଥିଲି ତୋ ବାପା ହେଲା ଦେଖ ଏଇଠି ଗାମଛା ଖଣ୍ଡ ଧରିକି ତୋ ଗାମଛା କାଇଁ ତୋ ଗାମଛା ନଙ୍ଗଳା ହେଇଯିବୁ ଏଇଟା ଗୋଟେ ପାଣି କେତେ ପାଣି ଥିବ ଦୁଇ ତିନି ମୁଣ୍ଡ ଦୁଇ ତିନି ମୁଣ୍ଡ ଏଇ ତୋର ଗାଧେଇବୁ ଗୋଟେ ସେଟା ପୋଡ଼ିଯିବୁ ଦେଖେ ତାଙ୍କ ଅଣ୍ଟା ହେଉଛି ଏଠି ତୁ ଘରକୁ ପଳା ଘରକୁ ଯା ଖେଳ ତ ଗାଧ ଘରକୁ ଯା ଘରକୁ ଯା ପୋଡ଼ିଯିବ ଏଠି ମାଙ୍କଡ଼ ଲାଗି ରହିଲା ଦେଖେ ଚାଲ ଯା ଦେଖି ଆଣିଲେ ଏଟା ଅଣ୍ଟା ନାହିଁ ତାକୁ ଠିଆ ତାକୁ ଠିଆ ହେବା ପଡ଼ିଯିବ ଏଟା ପଡ଼ିଯିବ ତାକୁ ଏଇଠି ହେଉଛି ଅଣ୍ଟା ଭଳିଆ ପାଇବନି ଚାଲିଲୁ କି ଫିଙ୍ଗି ହେଲା ଗାଧେଇବା ତ ମାମୁଁର ମେସିନ୍ ଘରେ ମୁଁ ପାଣି ଦେଇ ଶୋଉଛି ତାତି ହେଇଛି ପୁରା ତ ଗାଧେଇ ପାଧେଇ ଆସି ଖାଇଲୁ ଭିଡ଼ ତ କରିନି ଯାଜ ନଥିଲା ଯେ ଚାରି ବସେଇ ଦିନ ମୋବାଇଲ୍ ଧରିଲି ଶୋଇଲା ପରେ ଉଠି ସାରିଲା ପରେ ଦେଖିବା ଆଉ ରାତିରେ ପୁଣି ଆଉଥରେ ଯିବା ବୋଲି ଗିଡ଼ି ଗାଡ଼ି ଗିଡ଼ି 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 ଶୋଇଥାନ୍ତି ଗୋଟେ ଘାଡ଼ ଘାଟ ମାରିଦେଉଛି ଆଉ ଶୋଇ ହଉନିଲା କୁଆଡ଼େ ଗୋଟେ ସବୁ ବର୍ଷା ଗୋଟେ ହେଲା ଯେ ଗିଡ଼ି ଗିଡ଼ି ଆଉ ତ ଶୋଇଛି ମୋ ଉପରେ ଶୋଇଛି ଥିଲା ବର୍ଷା କୁଆଡ଼େ ହେଲା ଗିଡ଼ି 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 କରିକି ଶୋଇଥାନ୍ତି ଟିକେ ଦେଖିନି ସକାଳ ଛାଡ଼ିଲା ପରେ ପାଉଡର ନାହିଁ କି ଟିଭିରେ ଦେଖିବ ତ ପାଉଡର ନାହିଁ ତୁ ଆଡ଼େ ଦେଲୁ ତୁ କ'ଣ ଅଜା ଅଜାରେ ମେକ ଚାଲିଛି ଅଜା ଦେଖିବା ଏବେ କୁଣିଆ ଘର ନିରୁ ଝିଅ ଲିପଷ୍ଟିକ ଲଗେଇ ଦିଅ ସେଣ୍ଟେ ମାରିବ କି ବୁଢ଼ା ସେଣ୍ଟେ
ଏଇଛି ବା ସୁନ୍ଦର ବା ହିର ଗଜା ଟୁକା ତ ବର୍ତ୍ତମାନ ମୋ ମାଇକିନା ଆସିଯାଇଛି ଦାଢ଼ିଆ ମାଇକିନା ଦୋକାନରେ ବସିଛୁ ମାମୁଙ୍କୁ ବସାଇ ଯାଇଛି ତାର ଡେକୋରେସନ ନଜର ଚାଲିଛି ତାର ଆଡ଼େ ଆରେ ବସାଇ ଯାଇଛି ମୋତେ କିଛି ଅନାହିଁ ଦୋକାନରେ କିଛି ସାମାନ ସବୁ ଗୋଟେ ଗାଡ଼ି ଆଣିଛି ସାଉଣ୍ଡ ଡଇଟ୍ରେ ଚଳିବ ଯେଉଁ ସାଉଣ୍ଡ ହେଉଛି ଗାଡ଼ିର ମଧୁରା ପଡ଼ ଲମ୍ବା ହଁ ଆହୁରି ଉପର ଲମ୍ବା ହଁ ଡି ଜାଗାଟା ଏତେ ପଛ ଆଗେ ରହିବ କି ତମ ବୁଢ଼ା ମନ ହେଟା ତୁ କ'ଣ କହୁଛି ଭଲ ଲାଗୁଛି ଏଇଟା ଚଳିଛ ନିଆଁ ମାରିଲେ ହେଲା ହେଉଛି କ'ଣ ମିଲୁ ଅଟୋ ମିଲୁ ଆଇଚର ହେଲା ହେଉଛି କାଳିମା ହାଡ଼ ଭାଇ କାଳିମା ଏଇଟା ହେଲା ମାମୁଁ ମାଙ୍କଡ଼ ହେଇଛନ୍ତି ଇଏ ଲିପୁ ମାମୁଁକୁ ପଞ୍ଚୁ ମାମୁଁ ହଁ ଜୁଜେଇ ମୂଷା ମୂଷା ଟାଣୁଛନ୍ତି ହାଡ଼ ଭାଇଟାକୁ ଗୁଜା ମାମୁଁ ଉପରେ ବହିଛି ସିଦ୍ଧର ମାମୁଁ ସେ ବହିକି କଙ୍କାଳ ଉପରେ ଦେଖି ମାମୁଁ ଗାଡି ଚଲଉଛି ମିଲୁ ମଝିରେ ବହିଛି ରହିଲୁ କି ଦଣ୍ଡା ଆସୁ ଆଣିଛନ୍ତି ମତେ ନାଇଁ ବଜାରେ ଆଉ ନାହିଁ ଗୁପଚୁପ ଖାଇକି ମିଳିଲ ତ ମଣ୍ଡା ଖାଟେ ମଣ୍ଡା ଖା ପୁଲା କି ପୁଲା ତୋର କାନ୍ଦିବ ନିଏ ମୋତେ ପୋଡ଼ୁଛି ହେଲା କାନ୍ଦିବା ନାହିଁ ତମର ଏଇ ଲୁହା ଆସାନି ହା
ଲାଷ୍ଟ ଆସି ଥିଲା ସେକେଣ୍ଡ ପକେଇଲାନି କି ପଇସା ଦେଇଦେ ମାମୁଁ ପଇସା ଦେ ତମେ ଟ୍ରାଇଜୁ ବୁଲି ପଇସା ଦେବୁନୁ ମନା କରିଦେବି ରାଗ ଦେ ପଇସା ନାହିଁ ମୋର ମୁଁ କ'ଣ କରୁଛି ଭାଇ ଆଇସ୍କ୍ରିମ୍ ଭଲ ଜାଗାରେ ପକେଇଛ ଆଇସ୍କ୍ରିମ୍ ଭଲ ଜାଗାରେ ପକାହେଇଛି ସେପଟେ ରାଗ ଖାଇବ ଗୋଟେ ଆଇସ୍କ୍ରିମ୍ ଖାଇବ ଥଣ୍ଡା ହବ ମତର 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 ଦିଅ ଚୁଚି ମଗା ଦେଖିବ ମୋତେ ହସ ଲାଗୁଛି ସରିଲା ରାଗ ସରିଲା ବର୍ତ୍ତମାନ ବଡ଼ ମାଉସୀ ବାହାରିଲା ଘରକୁ ଶାଢ଼ୀ ଆଣିଥିଲେ ବାଟେ ଆଣିଛନ୍ତି ଏଇଦେବ ଜଣେ ଲିପିଷ୍ଟିକ ମାରିଲା ନା ଆମେ ଦାନ୍ତ ଘଷିନି ଏତେ ଜଲ୍ଦି ଶାଢ଼ୀ ଗାଇଲାରେ ମାଉସୀକୁ ମୁଣ୍ଡରେ ଗୋଳା ହେଲେ ମେଟା ଚାଲ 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 ମୋତେ ବାଟ ଛାଡ଼ିଦେ ଚାଲ ଘରକୁ ଚାଲ ଯାଉଛି ଯାଉଛି ଥାଅ ତିନି ଜଣ ଥାଅ ମୁଁ ଯାଉଛି ଗାଡି ବନ୍ଦ ଗାଡି ଚଲଉଛି ଦେଖିନି ହଉଛି ଦେଖେ ଦେଖିନି ହଉଛି ମାନ୍ନା ସାଣ୍ଡ ଘଟା ଧରୁଛି ଆଉ
ଆମେ ଯାଉଛୁ, ତମେ ଥାଅ ତମେ ଥାଅ, ଆମେ ଯାଉଛୁ। ଧନୁ ବୋଉ ଧରିକିନି ଗଲା ତ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ଆସି ଖାଇକି ଶୋଇପଡ଼ିଲୁ, ନିଦନା ଥିଲା ବହୁତ ଜୋରରେ। ଆଉ ଆଜି ଏବେ ବାହାରିକି ଯିବୁ ହାରି ଘରକୁ। ଆଶା କରି ଭିଡ଼ିଓଟା ଭଲ ଲାଗୁଥିବ, ଭଲ ଲାଗୁଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖାବା ଏଇଟା ମଧ୍ୟ।